ସକାଳୁ ଉଠି ମୁଁ ଫୁଲ ବଗିଚାରେ କାମ କଲା ବେଳେ ୟାକୁ ପାଇଲି। ଆମ ଆଡେ ୟାକୁ ତ ହାତ କଟା ବୋଲି କୁହନ୍ତି, ଆପଣମାନଙ୍କ ଆଡେ କଣ କହନ୍ତି କମେଣ୍ଟରେ ନିହାତି କହିବେ। ତାପରେ ୟା ସାଙ୍ଗରେ ମୁଁ କିଛି ସମୟ ପାଇଁ ଖେଳିଥିଲି, ଦେଖନ୍ତି ଏ କେମିତି ହଉଛି ଆଉ ଧୀରେ ଧୀରେ ଚାଲିବାକୁ ଲାଗୁଛି। ଆଉ ହାତ କଟା ମାନେ ହାତକୁ ସେ କାଟି ନଥାଏ, ସେ କୌଣସି ବି କ୍ଷତି ପହଞ୍ଚାଇ ନଥାଏ, ସେ ଗୋଟେ ନିରୀହ ଜୀବ। ଆଉ ୟା ପରେ ତ ମୋ ପେଟରେ ମୂଷା ଦୌଡ଼ିଥିଲେ, ସେଥିପାଇଁ ମୁଁ ଖାଇବାକୁ ପଳେଇ ଆସିଲି। ସକାଳୁ ଉଠି ମୁଁ ବ୍ରେକଫାଷ୍ଟରେ ଖାଇଥିଲି ମୁସଲି। ଏଥିରେ ଯେହେତୁ ଆମର ପ୍ରୋଟିନ ମିଳିଥାଏ, ସେଥିପାଇଁ ମୁଁ ୟାକୁ ହିଁ ସକାଳ ବ୍ରେକଫାଷ୍ଟରେ ବ୍ୟବହାର କରେ। ଆଉ ଆପଣମାନେ ଚାହିଁଲେ ବି ୟାକୁ ସକାଳ ବ୍ରେକଫାଷ୍ଟରେ ବ୍ୟବହାର କରିପାରିବେ। ଆଉ ଆପଣମାନେ ଚାହିଁଲେ ୟାକୁ କ୍ଷୀରରେ ଭିଜେଇକି ବି ଖାଇପାରିବେ ଆଉ ପାଣିରେ ବି ଭିଜେଇକି ଖାଇପାରିବେ। ସେଥିପାଇଁ ମୁଁ ପାଣିରେ ଭିଜେଇକି ଖାଇଥିଲି। ମୁଁ ଏଥିରେ ଆଡ୍ କରିଥିଲି ବିସ୍କେଟ୍, କାହିଁକି ନା ବିସ୍କେଟ୍ ତ ମୋର ଫେଭରେଟ୍। ମାନେ ଦେଖିଲେ କେବଳ ଜାଣିପାରିବେନି କି ଏଥିରେ ଆମର ପ୍ରୋଟିନ ଶକ୍ତି କେତେ ଅଛି, ଆପଣମାନେ ୟାକୁ ଖାଇକି ଥରେ ଟେଷ୍ଟ କରନ୍ତୁ ଆଉ ଜାଣିପାରିବେ ଏଥିରେ ପ୍ରୋଟିନ ଶକ୍ତି କେତେ ଥାଏ। ଖାଇସାରିଲା ପରେ ମୁଁ ବାହାରି ପଡିଥିଲି ଆମ ସରକାର ଦେଇଥିବା ଆୟୁଷ୍ମାନ କାର୍ଡକୁ KYC କରିବା ପାଇଁ, କାହିଁକି ନା ସେଥିରେ ଆମର ଥିବା 5 ଲକ୍ଷ ଟଙ୍କାକୁ ସୁରକ୍ଷିତରେ ରଖିବା ପାଇଁ ଆଉ ଯେତେବେଳେ ବି ଦେହ ଖରାପ ହବ ତାକୁ ଠିକ ଭାବରେ ଉପଯୋଗ କରିବା ପାଇଁ। ସେଠୁ କାମ ସାରିକି ଘରେ ପହଞ୍ଚିଲା ବେଳକୁ ଘରେ ଆସିକି ପହଞ୍ଚି ଯାଇଥିଲା ଆମେ ମଗେଇଥିବା ଫେସ୍ ୱାଶ। ଆପଣମାନେ ଦେଖିକି ଭାବୁଥିବେ ଏତେ ସାରା ଫେସ୍ ୱାଶ କୋଉଠି ଆସିଲା, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ ନିହାତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।